ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଆକାଶଟା ପୁରାପୁରି ବର୍ଷାରେ ପରିପୂର୍ଣ୍ଣ ଅଛି। ହଉ, ବର୍ଷା ସହିତ ମୁଁ ଚାଲିଲି ରୋଷେଇ ଘର ମୋର କାମ କରିବା ପାଇଁ। ବହୁତ କାମ ମୋର ପଡ଼ି ରହିଛି। ପ୍ରଥମେ ମୁଁ ରୋଷେଇ ଘରକୁ କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ଭାବିଲି ଟିକେ ଯାଇକି ଆଜି ଛାତ ଉପରେ ବୁଲି ଆସିବି। ସକାଳେ ଯାଇ ଦେଖିଲା ବେଳକୁ ଗଛ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ମୋର ବଢ଼ିଯାଇଛି। ଭାବିଲି କଖାରୁ ଗଛ ଆଉ 2 ଦିନ ଗଲେ ଫୁଲ ଫୁଟିବ। ଏପଟେ ଜହ୍ନି ଗଛ, ଝୁଡ଼ଙ୍ଗ ଗଛ ସବୁ ମରିଯାଇଥିଲା। ପୁଣି ବର୍ଷା ହେଲା ଯେମିତି ଟିକେ ବଞ୍ଚିଲା। ହଉ, ଛାତ ବୁଲା ସେତିକି ଥାଉ। ଯାଇ ପହଞ୍ଚିଲି ପ୍ରଧାନ ବାବୁ ଘର। ପ୍ରଧାନ ବାବୁ ଆଜି କ'ଣ ଖାଇବ ପଚାରିଲାକୁ ସିଏ ପୁରା ମୋବାଇଲ ଦେଖିବାରେ ବିଜି ଅଛନ୍ତି। ମୋ ମନକୁ ଆଜି ମୋର ଯାହା ଆସିବ, ମୁଁ ଆଜି ତାଙ୍କ ପାଇଁ ସେଇଆ ବନେଇଦେବି। ହଉ, କହିଲାଣି ତ କ'ଣ ଖାଇବ, ସେଥିପାଇଁ ମୁଁ ରାଗରେ ଯାଇକି ଅଟା ଚକୁଳିକି କ୍ଷୀର ଦେଇଦେବି ବୋଲି ଭାବିଲି। ପ୍ରଥମେ ମୁଁ ଅଟା ଚକୁଳି ବନେଇଲି। ଅଟା ଚକୁଳି ହେଇସାରିଲା ପରେ ତାଙ୍କୁ କ୍ଷୀର ସହ ଅଟା ଚକୁଳି ଖାଇବାକୁ ଦେଇଦେଲି। ସିଏ ଖାଇକି ତମେ ଆଜି